ବିଏମ୍ସି କ'ଣ ପାଇଁ ଏଇଟା କରୁଛି ମୁଁ ଜାଣିନି, ଯଦି କିଛି ଘଟଣା ହେଇଥିବ ତାହେଲେ ସେଇଟା ଗୋଟେ ଗୋଟେ କେଉଁ ଇଣ୍ଡିଭିଜୁଆଲ୍ ଘଟଣା, କାହାର ପ୍ରୋବ୍ଲେମ୍ ହେଇଥିବ ଯଦି କୁକୁରକୁ ଠିକ୍ ଭାବରେ ରଖିପାରୁନଥିବେ। କିନ୍ତୁ ମୁଁ ସବୁବେଳେ ଭାବେ ଯେ ଘରେ ଆମେ ଯାହାକୁ ବି ରଖୁ, ସେ କୁକୁର ହଉ ବିଲେଇ ହଉ, ସେମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଆମରି ଆଇନା। ସେ ମାଲିକର ଦୋଷ, ମାଲିକର ଘରେ ଯଦି ସେମିତି ଗୋଟେ ଭାଇଲେନ୍ସ ହେଉଥିବ, ଗୋଟେ ପରିସ୍ଥିତି ଥିବ ଯେଉଁଠି ଅଶାନ୍ତ ବାତାବରଣ ହେଉଥିବ, ତାର ପ୍ରଭାବଟା ପଶୁଙ୍କ ଉପରେ ପଡ଼େ। ସେଥିପାଇଁ କି ମାଲିକ ହିଁ ଦାୟୀ ହେବା କଥା, କୁକୁରକୁ ବିଦା କରିବା ପରିବର୍ତ୍ତେ ସେ ମାଲିକଙ୍କୁ ବିଦା କରିଦେବା କଥା। ଗୁରୁଗ୍ରାମରେ ସେମିତି 11 ବ୍ରିଡ଼କୁ, ଗୁରୁଗାଓଁ ବୋଲି ଯେଉଁଟାକୁ କୁହନ୍ତି, ଗୁରୁଗାଓଁରେ ସେମିତି 11 ବ୍ରିଡ଼କୁ ବ୍ୟାନ୍ କରିଛନ୍ତି ବୋଲି ଗୋଟେ ଖବର ଆସିଛି। ମୁଁ ଭାବୁଛି ଯେ ଏଇଟା ଗୋଟେ ଭୁଲ କଥା, କୁକୁରଙ୍କର କିଛି ଦୋଷ ନାହିଁ, ଏଇଟା ସବୁବେଳେ ମାଲିକଙ୍କର ଦୋଷ। ମାଲିକମାନେ ଠିକ୍ ଭାବରେ ପାଳନ୍ତି ନାହିଁ, ତାଙ୍କୁ ଠିକ୍ ଭାବରେ ଟ୍ରେନିଂ ଦିଅନ୍ତି ନାହିଁ, ତାଙ୍କୁ କାମୁଡ଼ା ଶିଖାନ୍ତି, ସବୁବେଳେ ବାନ୍ଧିକିରି ରାଗି କରାନ୍ତି, ଭାବନ୍ତି ଯେ ସିଏ ରହିଲେ ଆମର ପ୍ରୋଟେକ୍ସନ୍ ରହିବ। ସୋ ଆପଣ ଯଦି ସେମିତି କାହାକୁ ଗୋଟେ ବ୍ୟବହାର କରିବାକୁ ଚାହିଁବେ, ଗୋଟେ ଜୀବକୁ, ସିଏ ତା ବାଟରେ ବ୍ୟବହୃତ ହେବ, ଆଉ କ'ଣ କରିବା। ମୁଁ ଭାବୁନି ଗୋଟେ କୁକୁରକୁ ନେଇକିରି ସେମିତି ଗାଇଡ଼ଲାଇନ୍ ମ୍ୟୁନିସିପାଲିଟି ଗୋଟେ ଜେନେରାଲି ସମସ୍ତଙ୍କ ଉପରେ କରିବ, କିଏ କାହାକୁ ରଖିପାରିବେ କିଏ କାହାକୁ ରଖିପାରିବେନି, ଏଇଟା ଗୋଟେ ଭୁଲ କଥା। ଯଦି କେଉଁଠି କୁକୁର କାମୁଡ଼ା କୁକୁର ହେଉଛି କି ଏଗ୍ରେସିଭ୍ ହେଉଛି, ସେଥିପାଇଁକି ସେ ମାଲିକ ପେନାଲାଇଜ୍ଡ ହେବା କଥା, ତାକୁ ଫାଇନ୍ ପଡ଼ିବା କଥା, ଏବଂ ଫାଇନ୍ଟା ଗୋଟେ ବଡ଼ ଫାଇନ୍ ପଡ଼ିବା କଥା, 50,000 କି 100,000। ଯଦି କେଉଁଠି କୁକୁର କାମୁଡ଼ିଲା ତାକୁ ସେଇଟା କରିବା କଥା। କିନ୍ତୁ କୁକୁର ଉପରେ କି ବିଲେଇ ଉପରେ, ଏମାନଙ୍କ ଉପରେ ଆକ୍ସନ୍ ହେବାଟା ମୁଁ ଭାବୁଛି ଠିକ୍ ନୁହେଁ। କାରଣ ମୁଁ ସାନ ଦିନରୁ, ମୋ ମାଆଙ୍କ ସମୟରୁ ଆମ ଘରେ ସବୁବେଳେ କୁକୁର ରହିଆସିଛନ୍ତି, ଏବଂ ଆମେ ତାଙ୍କୁ ନିଜର ପିଲା ଭାବରେ ରଖିଛୁ। ସେମାନେ ସବୁବେଳେ ଖୋଲା ରହନ୍ତି ଏବଂ ଗାର୍ଡ଼ ମଧ୍ୟ କରନ୍ତି, ଏମିତି ନୁହେଁ ଯେ ସେମାନେ ଗାର୍ଡ଼ କରନ୍ତିନି, ଗାର୍ଡ଼ କରନ୍ତି, କିନ୍ତୁ ସେମାନେ ଆମରି ପାଖରେ ରହନ୍ତି। ଆମେ ଯାହା ଖାଉ ସେଇ ଖାଇବା, ବିନା ଲୁଣରେ ଟିକେ ହଳଦୀ ପକାଇକିରି ସେଇ ଖାଇବା ଖାଆନ୍ତି। ସେମାନେ ବି ଆମ ଘରେ ଯେଉଁ କୁକୁର ଅଛନ୍ତି ସେମାନେ ଭେଜିଟେରିଆନ୍ କୁକୁର, ଏବଂ ମୋର ଏବେ ଗୋଟେ ଲାବ୍ରାଡୋର ଆଉ ଗୋଟେ ରଟ୍ୱାଇଲର୍ ଅଛି। ମୁଁ ଦେଖୁଛି ଯେ ସେମାନେ ଆଦୌ କାମୁଡ଼ା ନୁହଁ, ସେମାନଙ୍କୁ ବନ୍ଧା ହୁଏନି। ସେଥିପାଇଁ କି ଯେମିତି ଯିଏ ନିଜର ପଶୁକୁ ରଖିବ ସିଏ ସେମିତି ହେବେ।